तो आसवार रिजिन होचु आम घर भात नै आज खाइते मामू घर को आछि खाइया पई ए भात वाड़ो अरे के ना दे मामू तो भात वाड़ी के देबे कबाट चाबी खोलो खाइ सरे तो सकाळ सकाळ वीडियो अपलोड फिनिश जस्ट एबे सिस्टम सट डाउन मार देली चलो बाहर एबे खरा होतला जस्ट पाग एम टी करछि जदी हटे बाहर त बुलेगा तो फाइनली मैं एबे गाड़ी नेकी पळे मुझे जाऊँ घर को कौन रोज पाग मौसम किसी जना पड़ूनि तो खाइबा सर खाई सारी उदा जा ना कि जाऊ कपड़ा उदा जा खाई सारी तो एबे उदला पहुंचले हमें तो फाइनली एबे हमें पहुंच जाई छी ए भीतर काम हो छी जा फाइनाली कम सर लैपटॉप दे चार आगे आसते पड़े चलो एवं घर को जवाब उदर भागी से पल पूरा पिला दिने मु भी एमती करी पाग किसी भाया बर्षा हो पारे न हो भी पारे बर्षा के आसो किसी ग्यारंटी ना तो आसवार रिजिन होचु आम घर भात ना आज खाइते मामु घर को आसी खायापी ए भात वाड़ो कहीं ना मामु बर्तमान भात वाड़ की देवे कबाट चाबी खोलो खाई सर एत गुड़ा सब घर नहीं आसती मुझ देखी भी पखाड़ खाई पारे चलो रुको जरा सबर करो बोला धक्का मुक्की नहीं करने मामु घर कौन तरकारी देखा
ଏହା ହେଲା ଆଇଟମ୍ ଆଚାର ଉଠି ଲେଜ୍ ଆଉ କଣ ଡାଲି କାକୁଡ଼ି ବିଲାତି ଭାତ ଚାଲ ଖାନା ଫିନିଶ ନା ଥାଉ ମାମୁଁ କହୁଛି ମୁଠେ ଦେବେ ମୁଁ ଉଠେଇ ଦେଉଛୁ ରଖାଇ ବ୍ୟସ୍ତ ହେଉଛ ମୁଁ ସେ ଶିଖିନି ନା ଖାନା ଫିନିଶ ଏବେ ମୁଁ ଏଇ ପଛପଟେ ଅଛି ମାମୁଁ ଘର ପଛପଟେ ସେଠି ତଳା ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି ଚାଲ ପାଖକୁ ଯାଇକି ଦେଖୁଛୁ ଚାଲ ଯିବା ଏବେ ଘରକୁ ମୋ ଗାଡ଼ି ସେଇଠି ଆଗ ଠିଆ ହେଇଛି ସେ ଜାଗାର ମାମୁଁ ଚାଲ ମାମୁଁ କେଉଁଠି ଯିବେ ସେ କେବଳ ମୋତେ ଖାଇତେ ବାଡ଼ି ଦେବା ପାଇଁ ଆସିଥିଲେ ତ ଆଜି ଆପଣମାନେ କମେଣ୍ଟ କରିକି କୁହନ୍ତୁ ଛୁଆ କାନ୍ଦୁଛି ନା ନାହିଁ ଛୁଆ କାନ୍ଦୁଛି କି ନାହିଁ ଦେଖିକି ତାକୁ ଟିକେ କମେଣ୍ଟ କରିକି କହିବେ ଆଉ ତମେ କାନ୍ଦୁଛ ନା କାନ୍ଦୁନ କହିଦିଅ କାନ୍ଦୁନ ନା ଛୁଆ ଆମର କାନ୍ଦୁନି ଆଉ ଟ୍ୟୁସନ୍ ଗଲା କମେଣ୍ଟ କରିକି କୁହ କାନ୍ଦୁଛି କି ନାହିଁ ଆଉ ଆମ ଛୁଆ ଟ୍ୟୁସନ୍ ଯାଉଛି ତା ପାଇଁ ଗୋଟେ ଲାଇକ୍ କରିଦିଅ କୁହ ବାବା ଲାଇକ୍ କରିଦେବ ଗୋଟେ ତ ଛୁଆ ଏବେ ଟ୍ୟୁସନ୍ରୁ ଆସିଯାଇଛି ଏବେ ଜଷ୍ଟ ଆସିକି ପହଞ୍ଚିଗଲା ଆରେ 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 କ'ଣ କ'ଣ ସେଇଠି ସିଏ ଝିଟି ପିଟିକି ମାରିତେ ଯାଇଛି ଚେୟାରର କେତେ ବୁଦ୍ଧି ହବ ତମର କ'ଣ ଶିଖିବ ତମେ କାର୍ଟୁନ୍ ବନାନ କର ଆଗେ ତାପରେ ସେ ବାହାର କରିପାରିବ କାର୍ଟୁନ୍ ଆଗେ ବନାନ କର ଇଂଲିଶର କର ଏଟା ତ ମୋବାଇଲ ନୁହେଁ ନା କହିଦେନେ ବାହାରି ଯିବ କୁହ ଆଉ ତାହେଲେ କେମିତି ବାହାର କରିପାରିବ ବାହାର କରିପାରିବନି ସର୍ଚ୍ଚ କର ଆରେ ବନାନ ନ ଶିଖିଲେ ସର୍ଚ୍ଚ କରିପାରିବନି ହଁ କୁହ ତ ମୁଁ ଏବେ ଟିକେ କାମ କରୁଛୁ କାମ କରି ସାରେ କାର୍ଟୁନ୍ ଦେଖେଇବି ହେଲା ବୁଝିହେଲା ଓକେ ଓକେ ଲାଇକ୍ ଛୁଆର ଏବେ ବାଇଗଣି ଖିଆ ଚାଲୁଛି ନା ମୁଁ ଖାଇବିନି ତମେ ଖାଅ ଯିଏ ଯିଏ କାହାକୁ ଦେଲ କି ତମେ ଖାଇଛନ୍ତି ଯିଏ ଯିଏ ଖାଇବା ପାଇଁ ଭଲ ପାଆନ୍ତି ସିଏ ଲାଇକ୍ କରିଦେବେ ହେଲା ବୁଝିହେଲା ଚାଲ ଏବେ ଏବେ ଆସିକି କ୍ଷୀର ବାସିକି ପହଞ୍ଚିଲା ଟିକେ ଚା ବନେଇଦବା ଏଇଟା ହଉଛି ସସ୍ପେଣ୍ଡ ମୋ ଏକା ପାଇଁ ଆଉ କି ନୁହଁ କଫି ଏତିକ ଫାଇନାଲି ଚାରିଟି ଆରେ ଲାଟ ବାଣ୍ଡି ଯିବାକୁ ତ ପୁଣି ଭୁଲିଗଲି ଛାଡ଼ ଟାଇମ 8:30 ହେଇଗଲାଣି ଏବେ ମନେ ହିଁ ପଡ଼ୁନି କାମ ରହୁଛି ଟିକେ ଛାଡ଼ ପୁଣି ନହେଲେ କାଲିକି ଯିବା ଆଉ ତ ଟାଇମ ପାଖାପାଖି 10:30 କି 11 10:30 ତ ସେମିତି ଆଜି ତ କେଣେ ଯାଇ ହେଲାନି ଆଉ ଚାଲ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦେବେ ସବସ୍କ୍ରାଇବ୍ କରିଦେବେ କମେଣ୍ଟ କରିଦେବେ ଦୋକାନ ଫୋକାନ ବି ସବୁ ବନ୍ଦ ହେଇଗଲାଣି ଅଲରେଡ଼ି